ଆମେ କିଛି ପାଇନୁ, ଆମେ କିଛି ପାଇନୁ, ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଜରିପାଲ ଦୁଆର ଦେଇକିରି ଘର ଦୁଆର ପକେଇ କାକର ଖସୁଛି। ପୁଅ ବୋହୂ ଛାଡ଼ିକିରି ପଳେଇ ଯାଇଛି ପୁଅକୁ। ଆମେ ଯୋଉ ଅବସ୍ଥାରେ ଅଛୁ, ଆଉ କହିବୁ କ'ଣ, କହିବାକୁ ବୁଝି ପାଉନି। କାଗଜପତ୍ର ଆମେ ଯାହାକୁ ଦେଲୁ, ସିଏ କୁଆଡ଼େ ଗଲା, ସିଏ ନୋକ କୁଆଡ଼େ ଗଲା, ଆମକୁ କେହି ଗୋଟେ ସାହାଯ୍ୟ ଦେବାକୁ ନାହାନ୍ତି।